ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ ବନେଇଲି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଏବେ ମୁଁ ଗାଧେଇ ସାରିଲା ପରେ ସିଧା ଯିବି ମୋର ଠାକୁର ଘରକୁ, ମୋ ଜଗାକୁ ଟିକେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ମୋ ଜଗା। ଆପଣମାନେ ତ ମୁଁ ଦେଖେଇଥିବି ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଇଏ ମୋର କାହ୍ନା। ଆଙ୍କୁ ଟିକେ ଦର୍ଶନ ସାରି ଏବେ ଯିବି ମୁଁ ସିଧା ବିରି ଧୋଇବା ପାଇଁ। ଦେଖନ୍ତୁ, ଏ କାମ ତ ଆମ ମା କରନ୍ତି, ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଭଲ ଭାବେ ଧୋଇ ଧାଇକି ୟାକୁ ପୁରା ରେଡ଼ି କରିଦେଲି। ତାକୁ ଆଉ ଥରେ ନେଇକି ଟ୍ୟାପ୍ ପାଖକୁ ଭଲ ଭାବେ ତିନି ଚାରି ଥର ଧୋଇଦେବି, କାହିଁକିନା ଯେତେ ତାର ଗୋଳିଆ ପାଣିଟେ ବାହାରିଯିବ, ସେତେ ଆମର ବିରି ସଫା ଆଉ ପୁରା ଧଳା ଦେଖାଯିବ। ଦେଖନ୍ତୁ, ଆକୁ ଭଲ ଭାବେ ଧୋଇକି ମୁଁ ଏବେ ତାକୁ ବାଟିବା ପାଇଁ ମେସିନ୍କୁ ପଠେଇଦେବି। ତାପରେ ଆମର ବାଟିବା ପାଇଁ ମୁଁ ମେସିନ୍କୁ ପଠେଇ ଦେଇଥିଲି। ଏବେ ଆମର ବାଟିବା ଆଣଡ଼ ବି ହେଇଗଲାଣି। ଏବେ ଯିବା ଆମେ ଛାତ ଉପରକୁ ବଢ଼ି ପକାଇବା ପାଇଁ। ଦେଖନ୍ତୁ, ମା ଆମର ବହୁତ ସାରା ଫେଣି ସାରିଲେଣି। ତାପରେ ପାଣିରେ ଯାକୁ ପକେଇଲେ ଇଏ ଯେମିତି ଉଠି ପଡ଼ିବ। ଦେଖନ୍ତୁ, ଏ ଟାଇପ୍ର ପାଣିରେ ପଡ଼ିଲେ ଇଏ ଉଠି ପଡ଼ିବ, ତାହେଲେ ଜାଣିବା ଆମର ବିରି ଫେଣା ରେଡ଼ି ବଢ଼ି ପାଇଁ। ତ ମା ଆମର ଏମିତି ଫେଣୁଛନ୍ତି ପୁରା। ଆକୁ କଣ୍ଟିନ୍ୟୁ 5ରୁ 10 ମିନିଟ୍ ଯାଏ, 15 ମିନିଟ୍ ବି ଯାଏ ଆକୁ ଏମିତି ଗୋଳେଇ ଚାଲିବେ, କାହିଁକିନା ବଢ଼ି ଆମର ଯେତେ ଭଲ ଭାବେ ଫେଣା ହବ, ସେତେ ଆମର ମୁସମୁସିଆ ବଢ଼ି ହବ। ତାପରେ ଆମର ଏବେ ଫେଣା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଯିବି ଟିକେ ଏଇ ନଡ଼ିଆ ପିଞ୍ଛ ଝାମ୍ପରେ ମୁଁ ଆକୁ ପକେଇବି ବଢ଼ି। କିଛି ତେଲ କନାରେ ଲଗେଇକି ମୁଁ ଏମିତି ତାକୁ ଭଲ ଭାବେ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଏମିତି ଗୋଳା କରିକି, ଟିକେ ପାଣି ହାତ ହେଇକି ମୁଁ ଏମିତି ଗୋଳା କରିକି ଛୋଟ ଛୋଟ ପକେଇଲି। ଦେଖନ୍ତୁ, ଏମିତି ଟାଇପ୍ର ପକେଇଲି। ସାଙ୍ଗମାନେ, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ନିତିଦିନର ବ୍ଲଗ୍ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ତ ଏମିତି ମୁଁ ପକେଇ ଚାଲିଲି। ଦେଖନ୍ତୁ, ବହୁତ ଗୁଡ଼ିଏ ଏମିତି ମୁଁ ପକେଇ ସାରିଲିଣି। ଏଇଟା ଆମର ପୁରା କମ୍ପ୍ଲିଟ୍ ହେଇଗଲା ଆଜି ଏ ଝାମ୍ପଟା। ତାପରେ ଆହୁରି କିଛି ବଞ୍ଚି ଯାଇଥିଲା, ମୁଁ ଏବେ ଅଖାରେ ପକେଇଲି। ଏପଟେ ଦେଖନ୍ତୁ, ଆମର ଘର ପାଖର ନାନୀ ଜଣେ ଆସିଥିଲେ। ମୁଁ ତାଙ୍କୁ କହିଲି ଟିକେ ପକେଇ ସାହାଯ୍ୟ କରିବା ପାଇଁ। ସେ ବି ମୋତେ ପକେଇ ଦେଉଛନ୍ତି ବଢ଼ି। ଦେଖନ୍ତୁ, ଏପଟେ ଆମର କେତେ ସୁନ୍ଦର ଭାବରେ ମୁଁ ପକେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଖୁସି ଲାଗୁଛି ମୋତେ। ତ ତାପରେ ଏବେ ଆଉ କିଛି ଥିଲା, ମା ଆମର ଫେଣୁଛନ୍ତି। ତ ମା ଆମର ବେଷ୍ଟ ଫେଣିବାରେ, ପୁରା ବହୁତ ବଢ଼ିଆ ହିଁ ବଢ଼ି ଫେଣନ୍ତି ସେ। ତାପରେ ମୋର ଏପଟରେ ଆମର ଅଖାରେ କିଛି ପକେଇଦେଲି। ତାପରେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ଏଇ ଟାଇପ୍ର ବ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ